ନାଇଁ ଗତକାଲି ଯେଉଁ ଇନ୍ସିଡେଣ୍ଟ ହେଲା ତାକୁ ତଦନ୍ତ କଲା ପରେ ଆମେ ସମସ୍ତେ ଯିଏ ଅଭିଯୁକ୍ତ ଥିଲେ ପ୍ରାୟ ଆଇଡେଣ୍ଟିଫାଏଡ଼୍ ହୋଇଯାଇଛନ୍ତି ସମସ୍ତେ। ଦୁଇ ଗୋଷ୍ଠୀ ମଧ୍ୟରେ ଝଗଡ଼ା ହୋଇଛି, ଦୁଇଟି କେସ୍ ରୁଜୁ ହୋଇଛି। ତଦନ୍ତରୁ ଯାହା ଜଣାପଡ଼ିଲା ସେଠି ଦୁଇ ତିନିଟି ଦୋକାନ ଥିଲା ଏବଂ ଦୋକାନରେ ସେମାନେ ଗୁଟ୍କା ଇତ୍ୟାଦି ବିକୁଥିଲେ, ତାକୁ ନେଇକି ବାରମ୍ବାର ତାଙ୍କ ମଧ୍ୟରେ ଝଗଡ଼ା ହେଉଥିଲା। ଇଲିଗାଲି ଅନଅଥରାଇଜ୍ଲି ସେମାନେ ସେଠି ଜାଗାରେ ପକାଇକି ରଖିଥିଲେ, ଯାହାଦ୍ୱାରା କି ଲୋକଙ୍କ ଯିବା ଆସିବାରେ ଅସୁବିଧା ମଧ୍ୟ ହେଉଥିଲା, ଟ୍ରାଫିକ୍ କଞ୍ଜେସନ୍ ହେଉଥିଲା ଏବଂ ପବ୍ଲିକ୍ ନୁଇସାନ୍ସ କ୍ରିଏଟ୍ ହେଉଥିଲା। ତା ଯୋଗୁଁ ଆମେ ସେଠି ତାଙ୍କର ଯେଉଁ ଅସ୍ଥାୟୀ ଦୋକାନ ଗୁଡ଼ାକ ଥିଲା ତାକୁ ଆଜି ଉଠାଇ ଦେଇଛୁ ଏବଂ ସ୍ପେଶାଲ୍ ଟିମ୍ ଗଠନ କରାହୋଇଛି। ସେମାନଙ୍କର ବସ୍ତିରେ ଗତକାଲି ମଧ୍ୟ ଦିନବେଳେ ରେଡ଼୍ ହୋଇଥିଲା ଏବଂ ଆଜି ମଧ୍ୟ ବିଭିନ୍ନ ଜାଗାରେ ରେଡ଼୍ ଚାଲିଛି। ଯେଉଁ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେଥିମଧ୍ୟରୁ କିଛି ଜଣ ଚିକିତ୍ସିତ ହେଉଛନ୍ତି, ତାଙ୍କ ଚିକିତ୍ସା ଇମ୍ପ୍ରୁଭମେଣ୍ଟ ହେଲା ପରେ ସେମାନଙ୍କୁ ଗିରଫ କରାଯିବ ଏବଂ ଅନ୍ୟାନ୍ୟ ମାନେ ଯେଉଁମାନେ ବାହାରେ ଅଛନ୍ତି ଖୁବ୍ ଶୀଘ୍ର ତାଙ୍କୁ ମଧ୍ୟ ଆମେ ଗିରଫ କରିବାକୁ ଚେଷ୍ଟା କରୁଛୁ। ଯେଉଁମାନେ ଆହତ ହୋଇଛନ୍ତି ତାଙ୍କୁ ସାର୍ କାହିଁକି ଗିରଫ କରାଯାଉ? ଯେଉଁମାନେ ଆହତ ହୋଇଛନ୍ତି ସେମାନେ ମଧ୍ୟ ଆକ୍ରମଣ କରିବାକୁ ଯାଇଥିଲେ ଏବଂ ଆକ୍ରମଣ କରିବା ସମୟରେ ପ୍ରତି ଆକ୍ରମଣରେ ଆହତ ହୋଇଛନ୍ତି। ସାର୍ ଆଉ ଆଉ ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି, ଆଉ ଜଣେ ଯୁବକ କିଛି ଯେଉଁ ରାଜା ବୋଲି ଗୋଟେ ପିଲା ଅଛି ସିଏ ମଧ୍ୟ ଆହତ ହୋଇଛନ୍ତି, ତାଙ୍କ ମୁଣ୍ଡରେ ମଧ୍ୟ ଚୋଟ ଲାଗିଛି, ତାଙ୍କୁ ଏବେ ଅଟକ ରଖାଯାଇଛି, ପଚରା ପଚରି କରାଯାଇଛି। ସେ ରାଜା ପରେ ଆଉ ଜଣଙ୍କୁ ଏବେ ଗିରଫ କରାଯାଇଛି, ଦେଖୁଛି ଭେରିଫିକେସନ ସାର୍। ସାର୍ ସର୍ବସାଧାରଣରେ ଆତଙ୍କରାଜ ସୃଷ୍ଟି କରିବା ଗୋଟେ ଟ୍ରେଣ୍ଡ ବର୍ତ୍ତମାନ ଦେଖିବାକୁ ମିଳୁଛି, ନୟାପଲ୍ଲୀ ଲକ୍ଷ୍ମୀସାଗର ଇଏ ଏବେ କ୍ୟାପିଟାଲ ଥାନା ଏରିଆରେ, ୟାକୁ ନେଇ ସାର୍ କଡ଼ା ଚେତାବନୀ ଟ୍ରେଣ୍ଡ କହିବାଟା ଠିକ୍ ହେବନି। ପ୍ରିୟ ସହର ଅଛି, ଭୁବନେଶ୍ୱର ଲୋକମାନେ ପ୍ରାୟତଃ ଆଇନକୁ ମାନୁଛନ୍ତି, ଆପଣ ଦୁଇ ବର୍ଷରେ ତିନିଟା ଇନ୍ସିଡେଣ୍ଟ ତିନିଟା ଥାନାକୁ ନେଇକି ଟ୍ରେଣ୍ଡ କହିବାଟା ଠିକ୍ ନୁହେଁ। ଶହୀଦନଗର ଥାନା ସେ ମାମଲାକୁ ଅତ୍ୟନ୍ତ ଗମ୍ଭୀରତାର ସହ ନେଇକି ତଦନ୍ତ କରୁଛି, ତାଙ୍କ ଘରକୁ ମଧ୍ୟ ଯାଇଥିଲୁ, ତାଙ୍କର କିଛି କାଗଜପତ୍ର ଡାଏରୀ ଇତ୍ୟାଦି ଆମେ ଆଣିକି ଆସିଛୁ, ତାକୁ ଅଧ୍ୟୟନ କରୁଛୁ, ଚେଷ୍ଟା କରୁଛୁ ସେ କୁଆଡ଼େ କୁଆଡ଼େ ପ୍ରଭାବିତ ଜାଗା ଯାଇଥିବେ ଏବଂ ଜିଲ୍ଲା ବାହାରେ ମଧ୍ୟ ଆମେ ସମ୍ପର୍କ କରୁଛୁ। ସାର୍ କ'ଣ ଲାଗୁଛି ସାର୍ ମାସେ ହେଲା ଯଦି ତାଙ୍କର କିଛି କହିବା ଏବେ ଠିକ୍ ହେବନି, ଯେ ମାନସିକ ଚାପରେ ଥିଲେ ଯାହା ଜଣାପଡ଼ୁଛି, ତାଙ୍କ ପରିବାରବର୍ଗ ମଧ୍ୟ ସେୟା କହୁଥିଲେ, ସିଏ ଚୁପଚାପ ରହୁଥିଲେ, ତେଣୁ ଆମେ ସବୁ ଦିଗକୁ ତଦନ୍ତ କରୁଛୁ। ସାର୍ ଅନ୍ୟପଟେ ଯେଉଁ ଗତକାଲି ଗୋଟେ ଆସିଥିଲେ ରାଲି କରୁଥିଲେ, ସେମାନେ କହୁଥିଲେ କୋଭିଡ଼ ଟୀକା ନ ନେବା ପାଇଁ ଏବଂ କୋଭିଡ଼ ବିଷୟରେ କିଛି ଅତ୍ୟନ୍ତ ଭ୍ରମାତ୍ମକ ତଥ୍ୟ ସେମାନେ ଜନସାଧାରଣଙ୍କୁ ପ୍ରଚାର ପ୍ରସାର କରିବାକୁ ଚେଷ୍ଟା କରୁଥିଲେ, କିଛି ମିଡ଼ିଆ ମଧ୍ୟ ଏଟାକୁ କଭର କରିଛନ୍ତି। ମୁଁ ଏଠି କହିବା ପାଇଁ ଯେ କୋଭିଡ଼ ଅତ୍ୟନ୍ତ ଭୟଙ୍କର ମହାମାରୀ, ସମଗ୍ର ବିଶ୍ୱ ଦ୍ୱାରା ଏବେ ବି ଏହାର କବଳରେ ଅଛି, ଆମେ ଏପର୍ଯ୍ୟନ୍ତ ଏହାଠୁ ମୁକୁଳି ପାରିନାହୁଁ, ତେଣୁ ଏ ପରିସ୍ଥିତି ଯେ ବି କୋଭିଡ଼ ସମ୍ବନ୍ଧୀୟ ଭ୍ରମାତ୍ମକ ତଥ୍ୟ ଦେଇ ପବ୍ଲିକ୍ ହେଲ୍ଥ ଏବଂ ପବ୍ଲିକ୍ ସେଫ୍ଟିକୁ ରିସ୍କରେ ଆଣିବାକୁ ଚେଷ୍ଟା କରିବ, ତା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଗତକାଲି ଯେଉଁମାନେ ସେ ରାଲି କରିବାକୁ ଚେଷ୍ଟା କରିଥିଲେ ସେମାନଙ୍କ ବିରୁଦ୍ଧରେ ମଧ୍ୟ କ୍ୟାପିଟାଲ ଥାନାରେ କେସ୍ ରୁଜୁ କରାଯାଇଛି।